ହାଏ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଆର୍ଜେ କେପି ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ମସାଲେଦାର ଲଭ୍ ଷ୍ଟୋରି ଭିଡ଼ିଓ, ବନ୍ଧୁ ନୁହେଁ ସେ ମୋ ବଧୁ। ତ ଚାଲନ୍ତୁ ଆରମ୍ଭ କରିବା। 23 ଜୁନ୍ 2019, କଲେଜରେ ମୋର ଫାର୍ଷ୍ଟ ଡେ। ନୂଆ ନୂଆ ଆଡ଼ମିସନ୍ ହେଇଥାଏ। ଡରୁଥାଏ କାଳେ ସିନିୟରମାନେ କଲେଜରେ ରେଗିଂ କରିବେ। ଦେଖୁ ଦେଖୁ ସେୟା ହିଁ ହେଲା। ଯେମିତି ମୁଁ କଲେଜ ଭିତରକୁ ଏଣ୍ଟ୍ରି କରିଛି, ସେମିତି ସିନିୟରମାନଙ୍କର ନଜରରେ ଆସିଗଲି। ସେମାନେ ମୋତେ ତାଙ୍କ ପାଖକୁ ଡାକିଲେ, ଗୀତଟିଏ ଗାଇବା ପାଇଁ କହିଲେ, ନହେଲେ କ୍ଲାସ୍ ଆଟେଣ୍ଡ କରିବାକୁ ଦେବେନି ବୋଲି ଧମକ ବି ଦେଲେ। ମୁଁ ବି ପୁରା ଡରି ଯାଇଥାଏ। ମୁଁ ଗୀତ ଗାଇବା ପାଇଁ ଭାବୁ ହିଁ ଥିଲି, ସେତେବେଳେ ସେଠି ଆସି ପହଞ୍ଚିଲା ଗୋଟେ ଝିଅ। କହିଲା, ହେଇ, ତମେମାନେ ଯାଅ ସବୁ ଏଠୁ, କାହାର ବି କ'ଣ ରେଗିଂ କରୁଛ? ଝିଅଟି ସେମାନଙ୍କ ବେଚ୍ ରହିଥିଲା। ସେ ଏମିତି କହିବାରୁ ତାକୁ ସଭିଏଁ ପଚାରିଲେ, କାହିଁ ତୁ କ'ଣ ୟାକୁ ଚିହ୍ନିଛୁ କି? ସେ କହିଲା, ହଁ, ସେ ମୋର ବନ୍ଧୁ। ଏତିକି କହିବାରୁ ସେମାନେ ସେଠାରୁ ଚାଲିଗଲେ। ଝିଅଟି ସେମାନେ ଗଲା ପରେ ମୋତେ କହିଲା, ଦେଖିକି ରହିବ, ଏଠି ଏମିତିକା ପିଲା ବହୁତ ଅଛନ୍ତି, ସାବଧାନରେ ରହୁଥିବ। ମୋତେ ତାର ନାଁଟି ଜାଣିବାକୁ ଭାରି ଇଚ୍ଛା ହେଲା। ମୁଁ ସଙ୍ଗେ ସଙ୍ଗେ ନିଜ ହାତଟିକୁ ଆଗକୁ ବଢ଼େଇ କହିଲି, ହାଏ, I M KP, ତମ ନାଁ କ'ଣ? ସେ କହିଲା, ପ୍ରଥମ ଦେଖାରୁ ହିଁ ନାଁଟା ଜାଣିବାଟା କ'ଣ ନିହାତି ଦରକାର? ନାଇଁ, ବନ୍ଧୁ ଭାବେ ପଚାରିଦେଲି। ଏ ବନ୍ଧୁତା ରେଗିଂ ପାଇଁ ନା ହୃଦୟରୁ? କେପି, ତମକୁ କ'ଣ ଲାଗୁଛି? ଝିଅଟି କହୁଛି, ମୁଁ ତମ ଭଳିଆ କେତେ ପୁଅ ଦେଖିଛି, ମିଛ କହି ଫାଷ୍ଟ ବନ୍ଧୁତା କରିବେ, ପୁଣି ଭଲ ପାଇବାର ବାହାନା କରିବେ, ପୁଣି କିଛି ଦିନ କିଛି ବର୍ଷ ରିଲେସନସିପ୍ ରହିଲା ପରେ ତାଙ୍କୁ ଭୁଲିଯିବେ। ଏସବୁ ହେଉଛି ପୁଅମାନଙ୍କର ପୁରୁଣା ଅଭ୍ୟାସ। ଥରେ ବନ୍ଧୁତା କରି ଦେଖ, ନିଜ ଜୀବନ ପଛେ ହାରିଦେବି, କିନ୍ତୁ ବନ୍ଧୁତା ନିଭେଇବାରୁ ପଛେଇ ଯିବିନି। ଦେଖିବା ତାହେଲେ। ହଉ, ଏବେ ତାହେଲେ ମ୍ୟାଡ଼ମଙ୍କର ଯଦି ଜଜମେଣ୍ଟ ସରିଯାଇଥାଏ, ତାହେଲେ ନାଁଟା ଜାଣିପାରିବି କି? କ'ଣ, ମୋ ନାଁ? ଆରେ ବାବା, ମୋ ନାଁ ପ୍ରୀତି। ପ୍ରୀତି, ପ୍ରୀତି ମ୍ୟାମ୍, ମୋତେ ରେଗିଂରୁ ବଞ୍ଚେଇବାରୁ thank you. ଆରେ ନା ନା, ବନ୍ଧୁ ବୋଲି କହୁଛ, ପୁଣି thank you ବି କହୁଛ। ତମେ କ'ଣ ଜାଣିନ ଫ୍ରେଣ୍ଡସିପ୍ରେ no sorry no thank you? ଆରେ ହଁ, ଆଉ ଗୋଟେ କଥା, ଆଜିଠୁ ତମେ ମୋତେ ମ୍ୟାମ୍ ବୋଲି ଡାକିବନି, you can call ମି ପ୍ରୀତି। କହି ପ୍ରୀତି ସେଠାରୁ ଚାଲିଗଲା। ମୋର କ୍ଲାସ୍ ପିରିୟଡ଼ରେ, ମୋର ଚାଲୁ ଲେକ୍ଚରରେ ମୁଁ ସେଇ ଝିଅ କଥା ଭାବୁଥାଏ। ତାରି ସ୍ମୃତିକୁ ମୁଁ ମୋ ନିଜ ମନର କାନ୍ଥରେ ତାରି ଛବିକୁ ଆଙ୍କୁଥାଏ। ତାର ସେଇ ଗୋରା ଦେହ, କଜଳ ଆଖି, ଖୋଲା କେଶ, ଆଉ ମଥାରେ ପୁଣି ଛୋଟ ଏକ ବିନ୍ଦିଟିଏ। ସତେ ଯେମିତି ସ୍ୱର୍ଗର ଅପ୍ସରୀଟିଏ ପୃଥିବୀକୁ ଆସିଯାଇଛି। କ୍ଲାସ୍ ବ୍ରେକ୍ରେ ପୁଣି ତାରି ସହ ଭେଟ ହେଲା। ସେ ତା ସାଙ୍ଗମାନଙ୍କ ସହ କ୍ୟାମ୍ପସରେ ବସି ଡିସ୍କସନ୍ କରୁଥିଲା। କହିଲା, କ'ଣ କେପି, କଲେଜ ଭଲ ଲାଗୁଛି ତ? ମୁଁ ମନେ ମନେ ଭାବୁଥାଏ, ମୋତେ କଲେଜ ନୁହଁ, ମୋତେ ତମେ ଭଲ ଲାଗୁଛ ବୋଲି। କହିଲା, ଆଉ କେହି ଡିଷ୍ଟର୍ବ କରିନାହାନ୍ତି ତ? ମୁଁ କହିଲି, ଆରେ ନା ନା, ତମେ ସେ ଦିନଠୁ ମୋତେ ତମ ବନ୍ଧୁ କହିବାରୁ ମୋତେ ଏବେ ସମସ୍ତେ ରେସପେକ୍ଟ ଦଉଛନ୍ତି। ଏମିତି ହିଁ କିଛି ଦିନ ଗଲା ପରେ ଆମ ଦୁହିଁଙ୍କର ବନ୍ଧୁତା ଆହୁରି ଗଭୀର ହୋଇଯାଇଥିଲା। ସେ ମୋର କିଛି ଡାଉଟ୍ ଥିଲେ କ୍ଲିଅର କରିଦେଉଥିଲା, ମୋର ନୋଟ୍ସ ଗୁଡ଼ିକ ରେଡି କରିଦେଉଥିଲା, ଇଭନ୍ ସେ କଲେଜକୁ ମୋ ପାଇଁ ଟିଫିନ୍ ବକ୍ସ ବି ନେଇ ଆସୁଥିଲା। ଏମିତି ହିଁ ଆମ ଫ୍ରେଣ୍ଡସିପ୍ ଚାଲୁଥାଏ। କିଛି ମାସ ଗଲା ପରେ ମୁଁ ମୋ ଛାତିକୁ ଦୃଢ଼ କରି ତାକୁ ସତ କହିବାକୁ ଚେଷ୍ଟା କରିଲି। ସେ ଯେତେବେଳେ ମୋ ସହ ଦେଖା ହେଲା, ମୁଁ ତା ହାତ ଦୁହିଁଙ୍କୁ ଧରି କହିଲି, ପ୍ରୀତି, ଆମେ ଦୁହେଁ ଗୋଟେ ଭଲ ବନ୍ଧୁ। ମୁଁ ତମ ପାଇଁ ମୋ ମନରେ ବନ୍ଧୁଠୁ ବି ଅଧିକା କିଛି ଭାବିଛି। ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ମୋତେ କେବଳ ତମରି କଥା ମନେ ପଡୁଛି। ତମେ ଯେତେବେଳେ ମୋ ପାଖରେ ଥାଅ, ମୁଁ ମୋ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁଛି। ମୁଁ ତମକୁ ମିଛ ତ କହିପାରିବିନି କି ମୁଁ ତମ ପାଇଁ ଚାନ୍ଦ ଆଣିଦେବି, ତାରା ଆଣିଦେବି, କିନ୍ତୁ ହଁ, ମୁଁ ତମକୁ କଥା ଦେଉଛି କି ମୁଁ ତମକୁ ସାରା ଜୀବନ ଖୁସିରେ ନିଶ୍ଚୟ ରଖିପାରିବି। ସାରା ଜୀବନ ତମେ ମୋର ବନ୍ଧୁ ନୁହଁ, ବରଂ ମୋ ବଧୂ ସାଜି ରହିପାରିବ ତ? Will you marry me, Preeti? Thank you so much.